ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପୁରା ବିଶ୍ୱ ରଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆକ୍ଚୁଆଲି ଚିନ୍ତାରେ ଥିଲାବେଳେ ଭାରତରେ ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଅବସ୍ଥା ଏତେ ଯେ ଖରାପ ହୋଇଯାଇଛି ଇମାଜିନ୍ ବାହାରେ। ତେଣୁ ଏ ପରିସ୍ଥିତିରେ ଆକ୍ଚୁଆଲି ଶ୍ରୀଲଙ୍କା ଚେଷ୍ଟା କଲା ରଷିଆ ହୋଇଯାଉ କିମ୍ବା ଚାଇନା ହୋଇଯାଉ କିମ୍ବା ବିଶ୍ୱର ବଡ଼ ବଡ଼ ସଂସ୍ଥା ହୋଇଯାଉ ସେମାନଙ୍କଠାରୁ କିଛି ସାହାଯ୍ୟ ଆଣିକି ବର୍ତ୍ତମାନ ପରିସ୍ଥିତିରେ ଆକ୍ଚୁଆଲି ଚଳାଇବା ପାଇଁ ଦେଶ। ବଟ୍ ସମସ୍ତେ ହାତ ଛିଡ଼ା କରିଦେଇଥିଲା ବେଳେ, ଇନ୍ ଦ ସେନ୍ସ ଶ୍ରୀଲଙ୍କାକୁ ସାହାଯ୍ୟ ନ କରିଥିଲା ବେଳେ ଭାରତ ବିଲକୁଲ ଆଗେଇ ଆସିଛି ପଡ଼ୋଶୀର ମଦତ କରିବା ପାଇଁ। ଡିଟେଲ୍ସ ମୁଁ କଥା ହେବି, ଆ ଦ୍ୱାରା ଆକ୍ଚୁଆଲି ଆମେ କହିପାରିବା ଶ୍ରୀଲଙ୍କାକୁ କେତେ ବେନିଫିଟ୍ ହେବ ଆଉ ଫ୍ୟୁଚର୍ରେ ଆମ ପାଇଁ କେତେ ଭାଲ୍ୟୁଏବୁଲ୍ ଜିନିଷ ହେବ ଶ୍ରୀଲଙ୍କା, ସେ ଜିନିଷ ବି ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆମ ମନରେ ଆକ୍ଚୁଆଲି ଶ୍ରୀଲଙ୍କା କଥା ଆସେ ନା, ତ ଆମେ ଜେନେରାଲି ଭାବିଥାଉ କ'ଣ ନା ଭଲ ଟୁରିଷ୍ଟ ପ୍ଲେସ୍ ଗୋଟେ ଶ୍ରୀଲଙ୍କା, ପ୍ଲସ୍ ଶ୍ରୀଲଙ୍କାରେ ଭଲ ଚାହା ତିଆରି କରାଯାଏ, ଏସବୁ ଜିନିଷକୁ ନେଇକି ଶ୍ରୀଲଙ୍କା ଆକ୍ଚୁଆଲି ପ୍ରସିଦ୍ଧ। ବଟ୍ ଯଦି ବର୍ତ୍ତମାନ ଆମେ ଶ୍ରୀଲଙ୍କା କଥା ଦେଖିବା ନା, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସଡ଼କରେ ଆପଣ ଦେଖିବେ ହଜାର ହଜାର ଲକ୍ଷ ସଂଖ୍ୟାରେ ଆସିକି ଲୋକ ସରକାର ଏଗେନଷ୍ଟରେ ଆନ୍ଦୋଳନ କରୁଛନ୍ତି କି ଆମକୁ ଯେମିତି ପ୍ରପର୍ ଖାଦ୍ୟ ଦିଆଯାଉ, ଆମକୁ ପ୍ରପର୍ ଭେଜିଟେବୁଲ୍ସ ମିଳୁ, କିମ୍ବା ଆମକୁ ବେସିକ୍ ନିଡ଼୍ସ ଇଲେକ୍ଟ୍ରିସିଟି ହୋଇଗଲା, ପେଟ୍ରୋଲ ଡିଜେଲ ହୋଇଗଲା, ଏସବୁ ଜିନିଷ ମିଳୁ। ବଟ୍ ସେସବୁ ପରିସ୍ଥିତିକୁ ଆକ୍ଚୁଆଲି ସାମ୍ନା କରିବା ପାଇଁ ଜଷ୍ଟ 15 ଦିନ ପୂର୍ବରୁ ଆମେ କହିପାରିବା ଯିଏ ଶ୍ରୀଲଙ୍କାର ଫାଇନାନ୍ସ ମିନିଷ୍ଟର ଅଛନ୍ତି ବାସିଲ ରାଜପକ୍ଷା, ଇଏ ଆକ୍ଚୁଆଲି ଭାରତକୁ ଆସିଥିଲେ, ସରକାରଙ୍କୁ ଏଇ ଜିନିଷ କନ୍ଭିନ୍ସ କରାଇଥିଲେ ଭାରତ ସରକାରଙ୍କୁ କି ଆମକୁ $1 ବିଲିଅନ୍ ଲାଇନ୍ ଅଫ୍ କ୍ରେଡ଼ିଟ୍ ଦିଆଯାଉ। ଲାଇନ୍ ଅଫ୍ କ୍ରେଡ଼ିଟ୍ ମାନେ ସିମ୍ପୁଲ ମତଲବ ଏଇଆ ଆମେ ବୁଝିପାରିବା କି ବହୁତ ଶସ୍ତା ଇଣ୍ଟରେଷ୍ଟ ରେଟ୍ରେ ଆମକୁ ଲୋନ୍ ଦିଆଯାଉ, ଧୀରେ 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 କରିକି ଆମେ ଆକୁ ବହୁତ ଦିନ ପରେ ସୁଝିବା। ବର୍ତ୍ତମାନ ପରିସ୍ଥିତି ଯେମିତି ଅଛି, ଚାଇନା ବିଲକୁଲ ମନା କରିଦେଇଛି, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ବି ସେତେଟା ସାହାଯ୍ୟ କରୁନି, ପ୍ଲସ୍ ଆମେ କହିପାରିବା ୱାର୍ଲଡ ବ୍ୟାଙ୍କ ବି ଲୋନ୍ ସେତେଟା ଆପ୍ରୁଭ୍ ହୋଇନାହିଁ। ତେଣୁ ଭାରତକୁ ବର୍ତ୍ତମାନ ଆମକୁ ନିହାତି ସାହାଯ୍ୟ ଦରକାର, ତେଣୁ ସେଇ ଜିନିଷ ଆକ୍ଚୁଆଲି ଭାରତ ପାଖରେ ଗୁହାରି କରିଥିଲେ $1 ବିଲିଅନ୍ ପାଇଁ। ଯଦି ଆମେ ଦେଖିବା ବର୍ତ୍ତମାନ ଆକ୍ଚୁଆଲି ପରିସ୍ଥିତିରେ କ'ଣ ହେଇଛି ଆକ୍ଚୁଆଲି ଶ୍ରୀଲଙ୍କାରେ, ଯଦି ଦେଖିବା ଶ୍ରୀଲଙ୍କା ସରକାର ଏଇ କଥା କହିଛନ୍ତି ଯେ କି ବର୍ତ୍ତମାନ ପାଇଁ ଆକ୍ଚୁଆଲି ଗୋଟେ ଗୋଟେ ଦିନରେ 13 ଘଣ୍ଟା ବିଜୁଳି କାଟ ହେବ କିମ୍ବା ଲାଇଟ୍ ରହିବ ନାହିଁ। ସେକେଣ୍ଡ କଥା, ସବୁଠାରୁ ଯେଉଁ ଅଧିକା ଲୋକ ବର୍ତ୍ତମାନ ରାଗିଥିଲେ, ଶନିବାର ସନ୍ଧ୍ୟା ପାଖରୁ, ଇନ୍ ଦ ସେନ୍ସ କାଲି 6 ପାଖରୁ ସୋମବାର ସକାଳ 6 ପର୍ଯ୍ୟନ୍ତ 36 ଘଣ୍ଟା ପାଇଁ ନ୍ୟାସନାଲ୍ ଏମର୍ଜେନ୍ସି ଲଗାଇ ଦିଆହେଇଛି ଶ୍ରୀଲଙ୍କାରେ। ତାମାନେ କୌଣସି ଲୋକ ଆକ୍ଚୁଆଲି ଘର ବାହାରକୁ ବାହାରି ପାରିବେ ନାହିଁ, ଖାଆନ୍ତୁ କିମ୍ବା ନ ଖାଆନ୍ତୁ ବେସିକ୍ ଜିନିଷରେ ଚଳିବା ପାଇଁ ଚେଷ୍ଟା କରିବେ। ବାହାରକୁ ବାହାରିଲା ମାନେ ଆକ୍ଚୁଆଲି ମିଲିଟାରୀ ଶାସନ ଆମେ କହିପାରିବା, ବନ୍ଧୁକ ଫୁଟା ହେବ କିମ୍ବା ଗୁଳି ଦ୍ୱାରା ତାଙ୍କୁ ଶାସନ କରାହେବ। ତେଣୁ ଏସବୁ ନେଇକି ଲୋକଙ୍କ ଭିତରେ ଗୋଟେ ଏତେ ଆକ୍ରୋଶ ଭାବ ଆସିଯାଇଛି, ଯେଉଁ ଶ୍ରୀଲଙ୍କାର ପ୍ରେସିଡ଼େଣ୍ଟ ଅଛନ୍ତି ଗୋଟାବାୟା ରାଜପକ୍ଷା, ତ ତାଙ୍କ ଘର ଆଗ ହୋଇଯାଉ କିମ୍ବା ପୁରା କଲମ୍ବୁ ହୋଇଯାଉ, ତ ପ୍ରତ୍ୟେକ ଆକ୍ଚୁଆଲି ଆମେ କହିପାରିବା ପଲିଟିକାଲ ଏରିଆ ଜାଗାରେ ବହୁତ ବଡ଼ ଟେନ୍ସ ଅଛି। ତେଣୁ ଏସବୁ ଜିନିଷରୁ ଟିକେ କେଉଁଠି ନା କେଉଁଠି ନିସ୍ତାର ପାଇବା ପାଇଁ ଯେଉଁ ଶ୍ରୀଲଙ୍କା ଭାରତକୁ ଆକ୍ଚୁଆଲି ରିକ୍ୱେଷ୍ଟ କରିଥିଲା, ଭାରତ ତ $1 ବିଲିଅନ୍ ଦେବା ପାଇଁ ଆକ୍ଚୁଆଲି ଏଗ୍ରି ହୋଇଛି। ସେକେଣ୍ଡ କଥା, ବର୍ତ୍ତମାନ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଶ୍ରୀଲଙ୍କା ପାଖରେ ତେଲ ନାହିଁ, ତ ଭାରତ ଆକ୍ଚୁଆଲି ଡିଜେଲ ଆକ୍ଚୁଆଲି 40,000 ଟନ୍ ଆମେ କହିପାରିବା ବେରେଲ ଏ ଜିନିଷ ଶ୍ରୀଲଙ୍କାକୁ ଦେଇଛି, ପ୍ଲସ୍ ପୂର୍ବରୁ ରାଇସ୍ ଦେଇଥିଲା 40 ଆମେ କହିପାରିବା 1,000 କ୍ୱିଣ୍ଟାଲ, ତ ବର୍ତ୍ତମାନ ପୁଣି ଆକ୍ଚୁଆଲି 40,000 କ୍ୱିଣ୍ଟାଲ ଆକ୍ଚୁଆଲି ଆମର କ'ଣ କହିବା ରାଇସ୍ ଦେଇଛି ଶ୍ରୀଲଙ୍କାକୁ, ଯେଉଁଟାକି ମିନିମମ୍ ଆଟ୍ଲିଷ୍ଟ କିଛି ମାତ୍ରାରେ ଏ ଜିନିଷ ଯେଉଁ ରହିପାରିବ କିମ୍ବା ସରକାର ଠିକ୍ଠାକ୍ ଭାବରେ ଚଳିପାରିବ। ତେଣୁ ଯଦି ଆମେ ଚାଇନା ଭାରତ ଆଉ ଶ୍ରୀଲଙ୍କା ରିଲେସନ୍ କଥା ଦେଖିବା, ନୋ ଡାଉଟ୍ ଚାଇନା ଆକ୍ଚୁଆଲି ଶ୍ରୀଲଙ୍କାର କିଛି ଦିନ ପୂର୍ବରୁ ବହୁତ ଭଲ ବନ୍ଧୁ ଥିଲା, ବଟ୍ ଯେତେବେଳେ ଆକ୍ଚୁଆଲି ଦରକାର ପଡ଼ିଲା ନା ଶ୍ରୀଲଙ୍କାର, ସେତେବେଳେ ଚାଇନା ଆକ୍ଚୁଆଲି ମନା କରିଦେଲା, ତ ତୁମ ଉପରେ ବହୁତ ଆକ୍ଚୁଆଲି ପୂର୍ବରୁ ଲୋନ୍ ଅଛି, ତ ଆମେ ଆଉ ଏକ୍ସଟ୍ରା ଲୋନ୍ ଦେଇପାରିବୁ ନାହିଁ, ଚିନ୍ତା କରନ୍ତୁ। ତେଣୁ ଏସବୁ ଦିଗରେ ଭାରତ ପାଖରେ ବି ଲୋନ୍ ଅଛି, ଆମେ କହିପାରିବା ଶ୍ରୀଲଙ୍କା କି ପୂର୍ବରୁ ଭାରତରୁ ଲାଇନ୍ ଅଫ୍ କ୍ରେଡ଼ିଟ୍ ନେଇଛି, ବଟ୍ ବର୍ତ୍ତମାନ ସିଚୁଏସନ୍କୁ ଦେଖିକି ଭାରତ କହିଲା ଆମର ପଡ଼ୋଶୀ ହିସାବରେ ନିହାତି ଦରକାର ଆମେ କିଛି ସାହାଯ୍ୟ କରିବାରେ। ତ ସେଇ ଜିନିଷକୁ ଭାବିକି ଆକ୍ଚୁଆଲି ଆମେ କହିପାରିବା ଯେଉଁ ବର୍ତ୍ତମାନ ନ୍ୟାସନାଲ୍ ଏମର୍ଜେନ୍ସି ଅଛି, ଆର୍ ଭିତରେ ଭାରତରୁ ଚାଉଳ ଡିଜେଲ ପହଞ୍ଚିବ, ତ ଏଇ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଏଇ ଟାଇମ୍ରେ ଆକ୍ଚୁଆଲି ବିଭିନ୍ନ ଜାଗାକୁ ସପ୍ଲାଏ ହେବ। ନୋ ଡାଉଟ୍ କିଛି ଦିନ ପରେ ଆମେ ଏଇଆ ଆଶା କରିବା କି ଶ୍ରୀଲଙ୍କାର ଯେଉଁଭଳିଆ ପରିସ୍ଥିତି କିଛିଟା ମାତ୍ରାରେ କମିଯିବ, ଆଉ ନିଶ୍ଚିତ ଆ ପରବର୍ତ୍ତୀ କ୍ଷେତ୍ରରେ ଭାରତ ଗୋଟେ ପ୍ରକାର ସଫ୍ଟ କହିପାରିବା, କ'ଣ ଗୋଟେ ପ୍ରକାର ତା'ର ଯେଉଁ ଫେମସ୍ ଅଛି ଶ୍ରୀଲଙ୍କା ପାଖରେ, ସେଇଟା ଆକ୍ଚୁଆଲି ଅକ୍ତିଆର କରିପାରିବ କି ଏନି ଟାଇପ୍ ଅଫ୍ କଥାରେ ଯଦି ଆମକୁ ବାହାରେ ସପୋର୍ଟ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ଆ ପରେ ଶ୍ରୀଲଙ୍କା ସପୋର୍ଟ ଭାରତକୁ କରିବ। ଆ ପୂର୍ବରୁ ଯେଉଁଭଳିଆ ଚାଇନା ସପୋର୍ଟେଡ୍ ଥିଲା, ବିଲକୁଲ ଆଉ ସେ ଜିନିଷ ହେବ ନାହିଁ, ଯାହାଫଳରେ କି ଆମର ମିଲିଟାରୀ ଡିଫେନ୍ସ ସିଷ୍ଟମ୍ ଇଣ୍ଡିଆନ୍ ଓସେନ୍ରେ ଗୋଟେ ଭଲ ପଜିଟିଭନେସ୍ ଆସିଯିବ। ରଖିବି ଭିଡ଼ିଓ, ମତାମତ ଆପଣଙ୍କର ପର୍ସନାଲ୍ ଆପ୍ରେ କ'ଣ ଅଛି, ଭାରତ ଯେଉଁ ସାହାଯ୍ୟ କରିଛି ଦରକାର ଥିଲା କି ଆକ୍ଚୁଆଲି ଭୁଲ କରିଛି, କାରଣ ପୂର୍ବରୁ ଆକ୍ଚୁଆଲି ଶ୍ରୀଲଙ୍କା ଚାଇନା ସପୋର୍ଟେଡ୍ ଥିଲା, ଏବେ ଭାରତ ତାକୁ ସାହାଯ୍ୟ କରିଛି, ଠିକ୍ ନା ଭୁଲ କରିଛି, ଲଙ୍ଗ ପର୍ସପେକ୍ଟିଭ୍କୁ ନେଇକି କହିବେ।
ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।